नमस्कार जय जगन्नाथ मु स्वागत कर छी हमर चैनल लेट्स एक्सप्लोर को। तो आमे आसी पहुंच जाई छु गोटे छोट गां को। एडी गां रे आमे देखिबा कोन कोन अछि तांकर चाली चलन कोन से माने खाउ चंदी कोन करु चंदी आउ टिके एक्स्ट्रा जोटा आमे प्रीवियस वीडियो रे करि पानु से सब एक्सप्लोर करिया पई चेष्टा करिया। चालंतु जीवा पाखे पाखे आमे 15 मिनिट पाखे पाखे चाललुनी 15 मिनिट चाल के आमे एठी आसी पहुंचिलु। हमर जो गाड़ी आम सेपटे रखीदेजु 15 मिनट चलु तो जहाँ जना पड़े आगे गोटे छोट नदी अच्छी तो से नदी को भी आम मैंने क्रस करू। नदी क्रस कला गाँटा पड़ो देखिपे पहाड़ जंगल गच्छ तेतु गच्छ जो पणस गच्छ एम विभिन्न प्रकार गच्छ सब रही पखापाखि आहरी आम चलू आहरी 10 मिनिट चलला गोटे छोट नदी आसब से नदी आसला ही आमे आमर जो से गाँ रही गाँ पाखे पहुंचू। देखिपे तेतु गच्छ पूरा हाथ पाखरे ही तेतु देखु देखु तेतु हाथ पाखरे ही तो तेतु कंचा ही रोज पाचीनी तार समय आसीनी समय आसले ही पाचो देखिपे तेतु पूरा कंचा रही टाइम आसले ही से पाचब आज पाख तीन चार मास परे। तो आपण मान को जो मु कहूली नदी कथा तो नदी पाखे पहुंच जाइचु तो नदी पार हो सेपटे जदि आमे जिबा सेपटे गले ही आमे देखि परिवा ये से छोट नदीटा कह देखिए एपटे यहाँ पार है आम से गाँव में आसी पहुँचू। आप देखिपे पानी मध्य बहुत अच्छी सेपटे ही गाँटा दृश्य कह सेपटे देखे दृश्य बहुत सुंदर दृश्य। तो पहुँच जाइचु आम छोट नदीटा थी छोट नदी पार कलु पार कला आम पहुँच जाइचु घरे देखा एटी एटी देखिपे से मैंने छेली रखिंट छेली मान को रखिं भितर मुझे कहपटे आसतु देखिए सेपटे जो देखिपार पूरा मान सूर्य किरण भी पहुँचुनि एमती जो गच्छ एत मात्र अच्छे सूर्य किरण तल को आसुनि पूरा घंच जंगल जदि आम कह कि भूल हेनी मुबी एपटे आसवे देखिए छेली माने अच्छा देखु ये छेली मान जो रहीबार स्थान चाष जमी पूर्व भिड़े देखले घुसुरी रखिले घुसुरी सेमें छेली रखिंट छोट घर भाया कर छेली मान रखिं चलतु घर भर को जीवा देखते गोटे छोट छुआटा कमी छेली धरिकी बुलू सी सांग बोधे ये कुकुर गोटे रखिं से मैंने काले किए आसब कि कौन कुकुर रखिं देखते ये बासन कुसन सब रही जो रोसई विभिन्न प्रकार जो बासन कुसन आ रोसे भी आरंभ हो गला देखिपे के सुंदर भाव से माने जो मॉडर्न किचन मॉड्यूलर किचन आपण मैंने शुणी टाउन ने जो घर कर मॉड्यूलर किचन तो आम जी कह यहाँ हूँ मॉड्यूलर किचन बहुत सुंदर लगुच खूब सुंदर भाव में सजे कि रखिंट देखिपे
ଆମ ସହ ଆମର ଯୋଉ ଗାଇଡ ଅଛନ୍ତି ଆନନ୍ଦ, ତ ସିଏ ମତେ ଦେଲେ ଏଟାକୁ ତ ଆମେ ଜାଣିଥିବା କର୍ମଙ୍ଗା କହୁଛୁ, ତୁମେ ଏଟା କଣ କହୁଛ? ଆମ ଭାଷାରେ ନୀଲାବାତି କହିବେ, ତ ତାଙ୍କ ଭାଷାରେ ଏଟା ନୀଲାବାତି କହୁଛନ୍ତି, ଆମର ଏଟା କର୍ମଙ୍ଗା କହୁଛୁ, ଦେଖିବା। ଟିକେ ଟିକେ ଖଟା, ଟିକେ ଟିକେ ମିଠା, ଏଟା ଟିକେ ଜୋରି ନେଇ ସାର୍, ତେଣୁ ଟିକେ ମିଠା ହଉନି, ଜୋରି ଥାନ୍ତା ଆଉ ବହୁତ ମିଠା ହେବ। ତାଙ୍କ କହିବା କଥା ହଉଛି ଏଟା ପାଚିନି, ଯୋଉ ଜୁରି ଏଟା ଅର୍ଥ ପାଚିନି, ପାଚିଲା ଆଉ ଟିକେ ମିଠା ହେଇଥାନ୍ତା। ଦେଖିପାରୁଥିବେ ଏଟା ହଉଛି ହଳଦୀ ଗଛ, ହଳଦୀ ତ ଆପଣ ମାନେ ଖାଉଥିବେ, ତରକାରୀ ବି ବ୍ୟବହାର କରୁଥିବେ। ଦେଖନ୍ତୁ ଏ ଫୁଲଟାକୁ ମୁଁ କହିବି, ଦେଖେଇବେ ଫୁଲଟା, ଦେଖାନ୍ତୁ ଏ ଯୋଉ ହଳଦୀ ଗଛର ଫୁଲ, ଏଟା ହଳଦୀ ଗଛର ଫୁଲ ଦେଖିପାରୁଥିବେ। ଇଏ ହଉଛି ପିଜୁଳି ଗଛ, ପିଜୁଳି ଗଛ ଆଉ ଗୋଟେ ଇଏ ଦେଖନ୍ତୁ ଲେମ୍ବୁ ଗଛ, ଏଠି ଇଏ ହେଉଛି ଲେମ୍ବୁ ଗଛ, ଏଟା ଲେମ୍ବୁ ଗଛ। ଆଉ ଗୋଟେ ବହୁତ ସୁନ୍ଦର ଜିନିଷ ମୁଁ ଆପଣଙ୍କୁ ଦେଖେଇବି, ଆପଣମାନେ ଦେଖିଥିବେ କି ନାହିଁ, ଆପଣମାନେ ସବୁଜ ରଙ୍ଗର ପିଜୁଳି ଖାଇଥିବେ, ଯୋଉ ପିଜୁଳିଟା ସବୁଜ ରଙ୍ଗର ଖାଇଥିବେ, ତ ଏଠି ଆସନ୍ତୁ ଦେଖିବା। ଆଉ ଗୋଟେ ନାଲି ରଙ୍ଗର ପିଜୁଳି, ଇଏ ଦେଖନ୍ତୁ, ଇଏ ଦେଖନ୍ତୁ ନାଲି ରଙ୍ଗର ପିଜୁଳି, ନାଲି ରଙ୍ଗ ମୁଁ ତ କେବେ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି, ନାଲି ରଙ୍ଗର ପିଜୁଳି କେବେ ବି ମୁଁ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ଦେଖନ୍ତୁ ନାଲି ରଙ୍ଗର ପିଜୁଳି, ତ ଗୋଟେ ଟେଷ୍ଟ କରିବା, ସାର୍ଙ୍କୁ କହିବି ସାର୍ ଦେଖନ୍ତୁ, ଦେଖିପାରୁଥିବେ ପୁରା ନାଲି ରଙ୍ଗର, ଟେଷ୍ଟ କରିବା, ଭିତରଟା ବି ଦେଖନ୍ତୁ ପୁରା ନାଲି, ଟେଷ୍ଟ ଭଲ ଅଛି, ଯୋଉ ନର୍ମାଲ ପିଜୁଳି ଯେମିତି ଲାଗେ ଇଏ ମଧ୍ୟ ସେମିତି ଲାଗୁଛି, କିନ୍ତୁ ୟାର ରଙ୍ଗଟା ଟିକେ ଅଲଗା, ବହୁତ ସୁନ୍ଦର ଟେଷ୍ଟ ୟାର। ଦେଖିପାରୁଥିବେ ମୋ ହାତରେ ଗୋଟେ ଜିନିଷ ଅଛି, ତ ମୁଁ ଡାକିବି ଆମର ଗାଇଡ ଯୋଉ ଅଛନ୍ତି ଆନନ୍ଦ, ସେ କହିବେ ଏଟା ନାଁ କ'ଣ, ଆସ ଆନନ୍ଦ, ୟା ନାଁ କ'ଣ? ଆମ ଭାଷାରେ କଡ଼ଗି କହିବେ ସାର୍। କଡ଼ଗି, ଆଚ୍ଛା ତାଙ୍କ ଭାଷାରେ ଏଟାକୁ କଡ଼ଗି କହିବେ, ଠିକ ଅଛି। ୟାର କାମ କ'ଣ? ୟାର କାମ ହଉଛି ଯେତେବେଳେ ଆମେ ଡଙ୍ଗରରେ ଏମିତି କ'ଣ କ'ଣ ଲଗେଇବ ସାର୍, ସେଠାର ଘାସ ବାହାର କରିବା ପାଇଁ ଏଟା ବ୍ୟବହାର କରୁ, ଯେତେବେଳେ ପନିପରିବା ହଉ କି ଏମିତି କ'ଣ ବି ଲଗେଇଥାଉ, ସେତେବେଳେ ଘାସ କାଢ଼ିବା ସମୟରେ ଏଟା ସହିତ କାଢ଼ିକି ଆମେ ବାହାର କରୁ ଘାସ। ଠିକ ଅଛି, ତ ଏଇଟା ଯୋଉ କଡ଼ଗି ହଉଛି ଆମର ତ ବଡ଼ ବଡ଼ ଥାଏ କୁଦାଳୀ ଟାଇପ୍ର, ଏଇଟା କଡ଼ଗି କହୁଛନ୍ତି, ଘାସ କାଢ଼ିବା ପାଇଁ ସେମାନେ ବ୍ୟବହାର କରୁଛନ୍ତି। ଦେଖିପାରୁଥିବେ ଏଠି ବାଇଗଣ ଗଛ ଲାଗିଛି, ଦେଖନ୍ତୁ ବାଇଗଣ ଗଛ ଫୁଲ ମଧ୍ୟ ହେଇଛି, ଯୋଉ ବାଇଗଣର ଫୁଲ ଦେଖିପାରୁଥିବେ, ବାଇଗଣର ଫୁଲ ହେଇଛି। ଏପଟେ ଯଦି ମୁଁ କହିବି ଯୋଉ ଝୁଡ଼ଙ୍ଗ ଦେଖିପାରୁଥିବେ ଆପଣ, ମୁଁ କହିବି ଜୁମ୍ କରିବା ପାଇଁ, ଦେଖନ୍ତୁ ଝୁଡ଼ଙ୍ଗ, ଝୁଡ଼ଙ୍ଗ ଲାଗିଛି। ୟାଙ୍କ ଭାଷାରେ ଏଟାକୁ ଏଠି କ'ଣ କହୁଛ? ଝୁଡ଼ଙ୍ଗକୁ ଲମ୍ବା କାଙ୍ଗା କହୁଛନ୍ତି, ତାଙ୍କ ଭାଷାରେ ଲମ୍ବା କାଙ୍ଗା କହୁଛନ୍ତି, ଇଏ ହେଉଛି ଝୁଡ଼ଙ୍ଗ। ତାପରେ ଏ ଦେଖନ୍ତୁ ସ୍ୱଳ୍ପୁ ଗଛ, ଏଇଟା ତାଙ୍କର ଯୋଉ ପାନୀୟଟା ଅଛି ସେ ସ୍ୱଳ୍ପୁ ଗଛ। ଏଠି ଦେଖନ୍ତୁ କଦଳୀ ମଧ୍ୟ ଲାଗିଛି, କଦଳୀ ହେଇଛି ଦେଖିପାରୁଥିବେ, କଦଳୀ ଆପଣମାନେ କମଳା ଜାଣିଥିବେ, ତ ମୁଁ ବି ଭାବୁଥିଲି ଏଇଟା କମଳା ଗଛ ବୋଲି, କିନ୍ତୁ ତଳେ ବି ଦେଖନ୍ତୁ ବହୁତ ପଡ଼ିଛି, କହିବି ଦେଖିବେ ତଳେ ମଧ୍ୟ ପଡ଼ିଛି, କମଳା ଭଳିଆ ହିଁ ଲାଗୁଛି। ତୁମର ଏଇଟା କ'ଣ କହୁଛ? ଟବା କହିବେ ତାଙ୍କ ଭାଷାରେ, ଟବା କହିବେ। ମୁଁ କହିବି ଆମର ଯେଉଁ ଗାଇଡ଼ ଅଛନ୍ତି ଆନନ୍ଦକୁ, ସେ ଆଉ ଟିକେ ସେଇଟା ହାତ ପାଇବ, ସେଠି ଦେଖେଇବେ କେତେ ମାତ୍ରାରେ ହେଇଛି, ଆପଣମାନେ ଜାଣିପାରିବେ, ନହେଲେ କହିବି ଜୁମ୍ କରିବା ପାଇଁ, ଜୁମ୍ କଲେ ମଧ୍ୟ ଜଣାପଡ଼ିବ। ଦେଖନ୍ତୁ ସାର୍, ଏବେ ତ ଚାଷ କରିବାର ବିଭିନ୍ନ ଉପାୟ ଆସିଲାଣି, ବିଭିନ୍ନ ଯନ୍ତ୍ରପାତି ଆସିଲାଣି, କିନ୍ତୁ ଏବେ ବି ସେମାନେ ତାଙ୍କ ଯେଉଁ ପୌରାଣିକ ଯନ୍ତ୍ର ଅଛି ଲଙ୍ଗଳ, କହିବି ଦେଖିବେ ଯେଉଁ ଲଙ୍ଗଳ ଏବେ ମଧ୍ୟ ବ୍ୟବହାର କରୁଛନ୍ତି, ବଳଦ ସାହାଯ୍ୟରେ ଲଙ୍ଗଳ ମାଧ୍ୟମରେ ଚାଷ କରୁଛନ୍ତି। ଏଇଟା ଦେଖନ୍ତୁ ତାର ଯେଉଁ ଲଙ୍ଗଳର ଲୁହାର ତାର ଲାଗିଛି, ମାଟି ଯେଉଁ ଖୋଳିବା ପାଇଁ ସେଟା ହେଲ୍ପ କରେ, ଦେଖନ୍ତୁ ଏବେ ମଧ୍ୟ ସେମାନେ ଲଙ୍ଗଳରେ ଚାଷ କରୁଛନ୍ତି, ଆଉ ଏ ଲଙ୍ଗଳ ମାଧ୍ୟମରେ ମଧ୍ୟ କେତେ ସୁନ୍ଦର ଭାବରେ ସେମାନେ ଚାଷ କରୁଛନ୍ତି। ସେପଟେ ଜୁମ୍ କରିବା ପାଇଁ କହିବି, ଦେଖ
ଖାଲି ଯୋଉ ହଳଦୀ ଚାଷ ହେଇଛି ଦେଖିପାରୁଥିବେ, ହଳଦୀ ଚାଷ ହେଇଛି, ଅମୃତଭଣ୍ଡା ଗଛ ଲାଗିଛି, ହଳଦୀ ଚାଷ ହେଇଛି ଦେଖିପାରୁଥିବେ। ଚାଲିଲୁ ଆମେ ଦେଖିବୁ ଆହୁରି ଏକ୍ସପ୍ଲୋର କରିବା ଆଉ କ'ଣ କ'ଣ ଲଗେଇଛନ୍ତି ଏପଟେ ଦେଖିପାରୁଥିବେ। ନଡ଼ିଆ ଗଛ ଯୋଉ ସେମାନେ ଏବେ ରେଡି ହେଇଛନ୍ତି ଆମକୁ ଗୋଟେ ଯୋଉ ତାଙ୍କର କୋରାପୁଟିଆ ଢେମସା ଦେଶିଆ ଗୀତ, ସେ ଦେଶିଆ ଗୀତରେ ଆମକୁ ନାଚିକି ଦେଖେଇବେ। ଏଇ ଯୋଉ ପାହାଡ଼ ତଳେ ପ୍ରକୃତି ରାଣୀର କୋଳରେ ସେମାନେ ଢେମସା ନାଚିକି ଆମକୁ ଦେଖେଇବେ। ତ ଚାଲନ୍ତୁ ଆମେ ଦେଖିବା। What do you?